ବ୍ରହ୍ମ ଯାହା ଜୀବନର ପ୍ରମାଣ ଦିଏ। ଯେପରି ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ ଆତ୍ମା ହୋଇଥାଏ, ସେହିପରି ବ୍ରହ୍ମ ଆଜି ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୀବିତ ରଖିଅଛି। କ'ଣ ଆପଣମାନେ ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଜ୍ୱର ହୋଇଥାଏ? ତାଙ୍କୁ ମଧ୍ୟ ଔଷଧ ଦିଆଯାଇଥାଏ। କେବେ କେବେ ତ ସେ ଠିକ୍ ହୋଇଯାଆନ୍ତି, କିନ୍ତୁ କେବେ କେବେ ଆଉ ଠିକ୍ ହୋଇପାରନ୍ତିନି। ତାଙ୍କର ପୁନର୍ଜନ୍ମ ହୋଇଥାଏ। ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତି 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଥରେ ମୃତ୍ୟୁବରଣ କରି ପୁନର୍ଜନ୍ମ ନେଇଥାନ୍ତି। ସାନ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ମଧ୍ୟ ଏହି ପରିବର୍ତ୍ତନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି, ଯାହାକୁ କୁହାଯାଏ ନବକଳେବର। ନବ, ଯାହାର ଅର୍ଥ ନୂଆ ଏବଂ କଳେବରର ଅର୍ଥ ଶରୀର। ଏହି ପ୍ରକ୍ରିୟାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିରୁ ବିଶେଷ ଅବଧି ପରେ ନୂତନ ମୂର୍ତ୍ତିରେ ପରିବର୍ତ୍ତନ କରାଯାଇଥାଏ ଏବଂ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ। ଯେପରି ମନୁଷ୍ୟମାନେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ପରିଧାନ କରନ୍ତି, ସେହିପରି ପ୍ରଭୁ ଜଗନ୍ନାଥ ମଧ୍ୟ ପୁରୁଣା ବିଗ୍ରହରୁ ପ୍ରସ୍ଥାନ କରି ନୂଆ ବିଗ୍ରହରେ ପ୍ରବେଶ କରିଥାନ୍ତି। ବିଗତ 400 ବର୍ଷରୁ ଏହି ପରମ୍ପରା ବିଧିପୂର୍ବକ ଭାବେ ଚାଲି ଆସୁଅଛି। ପରମ୍ପରାର ଅନୁସାରେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ଆସିଥାଏ, ସେହି ବର୍ଷ ଏହି ପରମ୍ପରାକୁ ପାଳନ କରାଯାଇଥାଏ। ସାଧାରଣତଃ ଯୋଡ଼ା ଆଷାଢ଼ ପ୍ରତି 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଥରେ ଆସିଥାଏ। 2015 ନବକଳେବର 19 ବର୍ଷ ପରେ ହୋଇଥିଲା ଓ ପରବର୍ତ୍ତୀ ନବକଳେବର 2034ରେ ସମ୍ପାଦନ ହେବାକୁ ଯାଉଅଛି। ଏହି ପ୍ରକ୍ରିୟାରେ ଗୋଟେ ଖାସ୍ ଧାରଣର ନିମ୍ବ ବୃକ୍ଷକୁ ଖୋଜାଯାଇଥାଏ, ଯାହାକୁ କୁହାଯାଏ ଦାରୁବ୍ରହ୍ମ। ଦାରୁବ୍ରହ୍ମକୁ ଖୋଜିବା ସମୟରେ ଯେକୌଣସି ନିମ୍ବ ବୃକ୍ଷର ଦାରୁକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁବ୍ରହ୍ମ ରୂପେ ସ୍ୱୀକାର କରାଯାଇନଥାଏ। ଇନ୍ଦ୍ର ନୀଳମଣି ପୋଥିରେ ଦାରୁବ୍ରହ୍ମକୁ ଚିହ୍ନିବା ବିଷୟରେ ବିସ୍ତୃତ ରୂପେ ବର୍ଣ୍ଣନା କରାଯାଇଅଛି। ପ୍ରଭୁ ଜଗନ୍ନାଥଙ୍କର ଦାରୁବ୍ରହ୍ମ ହେବା ପାଇଁ ସେହି ନିମ୍ବ ବୃକ୍ଷରେ ପ୍ରାୟତଃ 14 ପ୍ରକାରର ଲକ୍ଷଣ ଥିବା ଆବଶ୍ୟକ ଅଟେ। କିନ୍ତୁ ଏହିସବୁ ଲକ୍ଷଣ ଥିବା ବୃକ୍ଷକୁ ଖୋଜିବା ଏତେ ବି ସହଜ କାମ ହୋଇନଥାଏ। ସେଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥାଏ, ଯେଉଁଠାରେ ଦଇତାପତି ଓ 50ରୁ ଉର୍ଦ୍ଧ୍ୱ ସେବାୟତମାନେ ସାମିଲ ହୋଇଥାନ୍ତି। ଏହି ବୃକ୍ଷକୁ ଖୋଜା ହେଲା ପରେ ପ୍ରଥମେ ତା'ର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପରେ ଏହାକୁ କାଟି ପୁରୀ ପଠାଇ ଦିଆଯାଇଥାଏ, ଯାହାପରେ ଏହାକୁ ପୁରୀରେ ବିଧିପୂର୍ବକ ଭାବେ ବିଗ୍ରହ ନିର୍ମାଣ କରାଯାଇଥାଏ। ବିଗ୍ରହ ନିର୍ମାଣ ପରେ ତା'ର ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ। ଏମିତିରେ ବ୍ରହ୍ମ ପରିବର୍ତ୍ତନ ବିଧି କେବେ ପ୍ରଚଳିତ ହୋଇଥିଲା, ଏହାର ଉତ୍ପତ୍ତିର ସଠିକ୍ ବର୍ଷର ସମୟ ଜାଣି ହୁଏ ନାହିଁ। କିନ୍ତୁ କୁହାଯାଏ ଯେ ଅଷ୍ଟବିଂଶ ଶତାବ୍ଦୀରେ ରକ୍ତବାହୁ ନାମକ ଏକ ବିଦେଶୀ ଆକ୍ରମଣକାରୀ ପୁରୀ ଉପରେ ଆକ୍ରମଣ କରିଥିଲେ। ସେ ସମୁଦ୍ର ପଥ ଦେଇ ପହଞ୍ଚି ପୁରୀର ତତ୍କାଳୀନ ରାଜା ସୁବର୍ଣ୍ଣଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଏ ମଧ୍ୟରେ ରାଜା ସୁବର୍ଣ୍ଣଦେବ ତାଙ୍କ ସୈନିକମାନଙ୍କ ସହ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ନେଇ ପୁରୀରୁ ଚାଲି ଯାଇଥିଲେ। ସେ ସୋନପୁରରେ ପହଞ୍ଚି ଗୋପାଳୀ ନାମକ ଏକ ଗୁମ୍ଫାରେ ପ୍ରଭୁଙ୍କ ବିଗ୍ରହମାନଙ୍କୁ ଲୁଚାଇ ରଖିଥିଲେ। ଏହି ଘଟଣାର 144 ବର୍ଷ ପରେ ସୋନବଂଶ ରାଜବଂଶୀର ଯଯାତି କେଶରୀ ନାମକ ଜଣେ ରାଜା ବିଗ୍ରହମାନଙ୍କୁ ପୁନରୁଦ୍ଧାର କରିଥିଲେ। କିନ୍ତୁ ଏତେ ବର୍ଷ ଧରି ମୂର୍ତ୍ତିଗୁଡ଼ିକ ମାଟି ତଳେ ରହିଥିବାରୁ ମୂର୍ତ୍ତିଗୁଡ଼ିକ ଖରାପ ହୋଇଯାଇଥିଲା। ତେଣୁ ସେ କେବଳ ମୂର୍ତ୍ତିମାନଙ୍କ ମଧ୍ୟରୁ ବ୍ରହ୍ମ ପଦାର୍ଥ ବାହାର କରି ପୁରୀ ନେଇଯାଇଥିଲେ। ସେଠାରେ ନୂଆ ମୂର୍ତ୍ତି ଗଢ଼ାଯାଇଥିଲା ଏବଂ ବ୍ରହ୍ମ ପରିବର୍ତ୍ତନ କରାଯାଇଥିଲା। କୁହାଯାଏ ଯେ ସେହିଦିନଠାରୁ ହିଁ ପୁରୀରେ ନବକଳେବର ପାଳନ କରାଯାଉଅଛି। ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା: ମୂର୍ତ୍ତି ନିର୍ମାଣ ପରେ ଏକ ବିଶେଷ ରାତ୍ରିରେ ଓଡ଼ିଶା ସରକାର ପୁରୀରେ ଅନ୍ଧକାରର ଘୋଷଣା କରିଥାନ୍ତି ଏବଂ କିଛି ଖାସ୍ ପୂଜାରୀ ହାତରେ ଏବଂ ଆଖିରେ ଲାଲ କପଡ଼ା ପିନ୍ଧି ପୁରାତନ ମୂର୍ତ୍ତିରୁ କିଛି ରହସ୍ୟମୟ ପଦାର୍ଥ ବାହାର କରି ନୂତନ ମୂର୍ତ୍ତି ମଧ୍ୟରେ ପ୍ରବେଶ କରିଥାନ୍ତି। ସେହି ରହସ୍ୟମୟ ପଦାର୍ଥ ହେଉଛି ବ୍ରହ୍ମ ପଦାର୍ଥ। ନବକଳେବରରେ ବ୍ରହ୍ମ ପଦାର୍ଥ ସବୁଠୁ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ଏହାର ପରିଚୟ ଏବେ ବି ରହସ୍ୟମୟ ରହିଅଛି। ମୁଖ୍ୟତଃ ଦଇତାପତିଙ୍କ ଘରେ ଥିବା ଏକ ପ୍ରାଚୀନ ପୋଥିରେ ବ୍ରହ୍ମ ପଦାର୍ଥକୁ ନେଇ ସବୁ ତଥ୍ୟ ଥିବା ସନ୍ଦେହ କରାଯାଏ। କିନ୍ତୁ ପୁରାତନ କାଳରୁ ଦଇତାପତିଙ୍କ ପିଢ଼ିମାନେ ଏହି ତଥ୍ୟକୁ ଗୁପ୍ତ ରଖି ଆସିଛନ୍ତି। ଏଥିପାଇଁ ଏହିସବୁ ତଥ୍ୟ ସାଧାରଣ ଲୋକଙ୍କ ପାଇଁ ପ୍ରକାଶଯୋଗ୍ୟ ନୁହେଁ। କିନ୍ତୁ ବ୍ରହ୍ମ ପଦାର୍ଥ ବିଷୟରେ କିଛି ଗୁଡ଼ିଏ ସିଦ୍ଧାନ୍ତ ମିଳେ। କିଛି ଲୋକ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବଶିଷ୍ଟାଂଶ ମାନିଥାନ୍ତି। ଏହି ବିଶ୍ୱାସ ଆଦିକବି ସାରଳା ଦାସଙ୍କ ଲିଖିତ ଓଡ଼ିଆ ମହାଭାରତର ଏକ ପ୍ରସଙ୍ଗରେ ବର୍ଣ୍ଣିତ ଅଟେ। ଏହି ମାନ୍ୟତା ଅନୁସାରେ ଯେବେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଥିଲା, ତେବେ ପାଣ୍ଡବମାନେ ହିଁ ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ତାଙ୍କ ଶରୀରକୁ ଅଗ୍ନିରେ ଦହନ କଲାବେଳେ ତାଙ୍କର ନାଭିଟି ଦହନ ହୋଇପାରି ନଥିଲା, ଯାହାଫଳରେ ସେହିସବୁକୁ ସେ ସମୁଦ୍ରରେ ପ୍ରବାହିତ କରିଥିଲେ, ଯାହା ପର୍ଯ୍ୟାୟକ୍ରମେ ଭାସି ଭାସି ଆସି ପୁରୀ ସମୁଦ୍ର ତଟରେ ପହଞ୍ଚିଥିଲା, ଯାହାକୁ ବ୍ରହ୍ମ ପଦାର୍ଥ ରୂପେ ବ୍ୟବହାର କରାଯାଇଅଛି। କିନ୍ତୁ ଏହି ତଥ୍ୟ ସମ୍ପୂର୍ଣ୍ଣ ଭାବେ ପୌରାଣିକ ତଥ୍ୟ ଉପରେ ଆଧାରିତ। ଅନ୍ୟ ଏକ ତଥ୍ୟ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଲୀଳା ଜଣେ ଶବରଙ୍କ ହାତରେ ଶେଷ ହୋଇଥିଲା ଓ କଳିଯୁଗରେ ପ୍ରଭୁ ନୀଳମାଧବଙ୍କ ଲୀଳା ବିଶ୍ୱବାସୁ ନାମକ ଜଣେ ଶବର ହାତରୁ ଆରମ୍ଭ ହୋଇଅଛି। କୁହାଯାଏ ଯେ ଯେବେ ଶ୍ରୀକୃଷ୍ଣ ଇହଧାମ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଜରା ନାମକ ଜଣେ ଶବର ଶ୍ରୀକୃଷ୍ଣ ବିଶ୍ରାମ କରୁଥିବା ସମୟରେ ତାଙ୍କ ଉପରେ ଶର ଚଲାଇଥିଲେ, ଯାହାଫଳରେ ଶ୍ରୀକୃଷ୍ଣ ଇହଧାମ ତ୍ୟାଗ କରିଥିଲେ। ପରେ ସେ ଜରା ଶବର ହିଁ ଶ୍ରୀକୃଷ୍ଣଙ୍କ ଶରୀରର ଶେଷକୃତ୍ୟ କରିଥିଲେ। କିନ୍ତୁ ଅଗ୍ନିରେ ଶରୀର ଦହନ କରିବା ସମୟରେ ଶ୍ରୀକୃଷ୍ଣଙ୍କ ହୃଦୟଟି ଅଗ୍ନିରେ ଦହନ ହୋଇପାରି ନଥିଲା। ଯାହାଫଳରେ ସେ ଶବର ଶ୍ରୀକୃଷ୍ଣଙ୍କ ହୃଦୟକୁ ଏକ କାଠଗଣ୍ଡିରେ ବାନ୍ଧି ସମୁଦ୍ରରେ ପ୍ରବାହିତ କରିଥିଲେ, ଯାହା ସମୟାନୁକ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ କାଠଖଣ୍ଡକୁ ଉଦ୍ଧାର କରି ମୂର୍ତ୍ତି ନିର୍ମାଣ କରିଥିଲେ। ଏହା ଛଡ଼ା କିଛି ମାନ୍ୟତା ଏମିତି ବି ଅଛି ଯେ ଏହା କୌଣସି ତାନ୍ତ୍ରିକ ଶକ୍ତି କିମ୍ବା ପରଲୌକିକ ଶକ୍ତି। କିଛି ଲୋକଙ୍କ କହିବା ଅନୁସାରେ ଏହା ଏକ ଦୁର୍ଲଭ ପଦାର୍ଥ କିମ୍ବା ଅମୂଲ୍ୟ ଆଭୂଷଣ। କିନ୍ତୁ ଆଜି ଯାଏ ଯେତେ ବି ଗବେଷକ ଏହି ବିଷୟରେ ଗବେଷଣା କରିଛନ୍ତି, ତାଙ୍କୁ ସଠିକ୍ ଭାବେ କିଛି ତଥ୍ୟ ମିଳିପାରି ନାହିଁ। କିନ୍ତୁ ଏହାକୁ ସୁରକ୍ଷିତ ରୂପରେ ମାନି ନେବାକୁ ହେବ ଯେ ଏହା ଅତ୍ୟନ୍ତ ମୂଲ୍ୟବାନ ଓ ରହସ୍ୟମୟ ପଦାର୍ଥ, କାରଣ ଏହାକୁ ହାସିଲ କରିବା ପାଇଁ ପୁରୀ ମନ୍ଦିରରେ 18ରୁ ଅଧିକ ଥର ଆକ୍ରମଣ ହୋଇସାରିଛି। କିନ୍ତୁ ଏତେ ସବୁ ପରେ ବି ଜଗନ୍ନାଥଙ୍କ ମନ୍ଦିର ଆଉ ବ୍ରହ୍ମ ନିରନ୍ତର ରହିଛନ୍ତି। ସେ ଏକ ଆକାରରୁ ଅନ୍ୟ ଏକ ଆକାରକୁ ରୂପାନ୍ତର ହୁଅନ୍ତି, କିନ୍ତୁ ଆଜି ଯାଏ ଜୀବିତ ଅଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଏକ ନୂତନ ବିଷୟକୁ ନେଇ। ଯଦି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ଟ୍ୟାପ୍ କରି ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ଜୟ ଜଗନ୍ନାଥ।